ଯାହାକି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି 8। ଆଉ ଦେଖିପାରୁଥିବେ ଖରାଦିନର ଏମିତି ଖରା ଯେ ଭାଇ ଆଉ କ'ଣ କହିବି। ଆଉ ସମୟ 8 କିନ୍ତୁ ଭୟଙ୍କର ଭାବେ ଖରା ଆସିଗଲାଣି। ଆଉ ସେଥିପାଇଁ ମୁଁ ଏବେ ଆସି ଗୋଟେ ଛାଇ ଜାଗାରେ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କଲି, ଯାହାକି ଆପଣମାନେ ଦେଖିପାରୁଥିବେ ଇଏ ଆମ ବାରି ପାଖର ପରିବେଶ, ଯାହାକି ଏଠି ଟିକେ ଗଛ ଅଛି ଆଉ ଛାଇ ମଧ୍ୟ ହୁଏ। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସାରା ଗଛ। ଆଉ ଆପଣମାନେ ଜାଣିଥିବେ ଗାଁ ପରିବେଶରେ ଭାଇ ଗଛ ଯୋଗୁଁରୁ ହିଁ ମଣିଷଙ୍କ ଜୀବନ ପୁରା ଭାଇ ବେଷ୍ଟ ଭାବରେ ରହୁଛି। ଯେପରିକି ଆପଣମାନେ ଜାଣିଥିବେ କି କରୋନା ସମୟରେ ସହରରେ ଥିବା ବହୁତ ସାରା ଲୋକ ଯାହାକି ମୃତ୍ୟୁ ମୁଖରେ ପଡ଼ିଥିଲେ, କିନ୍ତୁ ଗାଉଁଲି ଲୋକ ଏତେ ସାରା ମୃତ୍ୟୁ ମୁଖରେ ପଡ଼ିନଥିଲେ, କାରଣ ଗାଉଁଲି ପରିବେଶ ଏଭଳି କି କରୋନା ଗାଁ ଲୋକଙ୍କୁ ସ୍ପର୍ଶ କରିପାରିଲାନି, ଯାହାକି ଆପଣମାନେ ଜାଣିଥିବେ। ଆଉ ଯିବା ଏବେ ପୂଜାପୂଜି କରିବା। ଆଉ ପୂଜାପୂଜା ସାରିକିରି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆଉ ଚାଲନ୍ତୁ ଯିବା ଏବେ ପୂଜା, ଯାହାକି ଏବେ ଠାକୁର ପୂଜା ସାରି ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏମିତି ଖରା ହେଉଛି ଭାଇ ଆଉ କ'ଣ କହିବି, ମାନେ ବହୁତ କଷ୍ଟ ହେଉଛି ଏ ଖରାରେ ଚାରିଆଡ଼େ ବୁଲିବା ପାଇଁ। ଆଉ ଯିଏକି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ସୂର୍ଯ୍ୟଙ୍କ କିରଣ, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି। ଆଉ ସେଥିପାଇଁ ମୁଁ ଆମ ପୋଖରୀ ବନ୍ଧର ଛାଇ ଜାଗାକୁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପୋଖରୀ ବନ୍ଧରେ ବହୁତ ଛାଇ ହୁଏ, ଆଉ ସେଥିପାଇଁ ଖରାଦିନେ ଲୋକମାନେ ଏଠି ଆସନ୍ତି ବସାବସି କରିବା ପାଇଁ। ଆଉ ପବନ ମଧ୍ୟ ଭଲ ଏପଟେ ଦିଏ ପୋଖରୀ ବନ୍ଧରେ। ଆଉ କିଛି ସମୟ ପୋଖରୀ ବନ୍ଧରେ ବସିଲା ପରେ ଭାଇ ଯେଉଁ ଖରା ହେଉଛି ଆଉ ପବନ ବି ମଧ୍ୟ କମିଗଲାଣି, ଆଉ ସେଥିପାଇଁ ଏବେ ମୁଁ ବାହାରିଛି ଯିବା ପାଇଁ ଘରକୁ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ମୁଁ ଆପଣମାନଙ୍କୁ ଯାଇକି ଆମ ଘର ପାଖରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯାହାକି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖିବାକୁ ଯାଉଥିବାରି ଏହି ଗଛରେ ହିଁ ହେଇଛି ଜବଳ ଅମୃତଭଣ୍ଡା, ଯାହାକି ଦେଖିପାରୁଥିବେ ବହୁତ ମାନେ କହିବାକୁ ଗଲେ ମାନେ ଏତେ ଜୋରେ ଖରା ହେଉଛି, ମାନେ ପୁରା ମାନେ ମୁଣ୍ଡ ଫଟା ଖରା। ଆଉ ଏବେ ଖରାବେଳ ସମୟ ମଧ୍ୟ ହେଇଗଲାଣି, ଆଉ ଏବେ ଗୋଟାଏ ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଏବେ କିଛି ଖିଆପିଆ କରିବା। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେଉଛି। ଜୟ ଜଗନ୍ନାଥ।